ସିନ୍ଥିରେ ସିନ୍ଦୁର, ହାତରେ ଶଙ୍ଖା, ମୁଣ୍ଡରେ ଓଢ଼ଣୀ ଦେଇ ବଧୁବେଶରେ ବେଦୀରେ ଅପରୂପ ଲାଗୁଛି କଳ୍ପନା। ପାଖରେ ତାର ମନ ରାଇଜର ରାଜକୁମାର କମଳଲୋଚନ। କଳ୍ପନା ଓ କମଳକୁ ବର ଓ ବଧୁ ଭାବେ ପାଇ ଉଲ୍ଲସିତ ଆତ୍ମୀୟ ସୁଜନ। ଉଭୟ ଜନ୍ମରୁ ଦିବ୍ୟାଙ୍ଗ, ଦୁହେଁ କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ, କିନ୍ତୁ ଉଭୟଙ୍କ ମଧ୍ୟରେ ଠାରରେ ଠାରରେ ସ୍ଥାପିତ ହୋଇଛି ସମ୍ପର୍କ, ହୋଇପାରିଛି ମନ ଦିଆନିଆ। କଳ୍ପନାଙ୍କ ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ କମଳଲୋଚନଙ୍କ ଘର ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବିଜ୍ଞପିତ ଅଞ୍ଚଳ ପରିଷଦର 4 ନମ୍ବର ୱାର୍ଡ଼ରେ। କମଳ ଓ କଳ୍ପନା ପରସ୍ପରକୁ ଆଇ ଲଭ୍ ୟୁ ବୋଲି ସିନା କହିପାରିନାହାନ୍ତି, କିନ୍ତୁ ପରସ୍ପରର ହୃଦୟର ସ୍ପନ୍ଦନକୁ ନିବିଡ଼ ଭାବେ କରିପାରିଛନ୍ତି ଅନୁଭବ। ସେଇଥିପାଇଁ ତ ପ୍ରେମ ପକ୍ଷରୁ ପାଲଟି ଯାଇଛନ୍ତି ନବଦମ୍ପତି। ଦିବ୍ୟାଙ୍ଗ ପୁଅ ପ୍ରେମ କରି ଏଭଳି ବହୁଟିଏ ଆଣିବ ମନରେ ନଥିଲା। ଆଜି ଆମେ ବହୁତ ଗର୍ବିତ ବୋଲି କହିଛନ୍ତି କମଳଙ୍କ ପିତାମାତା। ବହୁତ ଖୁସି ଲାଗୁଛି, ମୋର ମୁଖପତ୍ର ପୁଅଟିକୁ ଗୋଟେ ମୁଖପତ୍ର ଝିଅଟି କିଣିଲା। ପାଠପଢ଼ା ସମୟ ଏମାନଙ୍କ ଦେଖା ଦର୍ଶନ ନଥିଲା, ତାର ସ୍କୁଲ ଅଲଗା, ଆଙ୍କର ସ୍କୁଲ ଅଲଗା। ସେ ଭୁବନେଶ୍ୱର ହେଲେ, ଏ କବି ସୂର୍ଯ୍ୟନଗର ସୁନ୍ଦ୍ରାପଡ଼ାରେ ପଢ଼ିଲେ, ତଥାପି ତାଙ୍କ ସ୍ନେହ ବନ୍ଧନ ଭିତରେ ସେ ଆଜି ପର୍ଯ୍ୟନ୍ତ ନିବିଡ଼ ହୋଇ ଅଛନ୍ତି। ମୁଁ ଖୁସି କରିବାଟାକୁ ଦୂରେ ଥାଉ, ମୋ ସାଙ୍ଗସାଥି ବହୁତ ଖୁସି ହେଉଛନ୍ତି। କୌଣସି ଦିବ୍ୟାଙ୍ଗ ପୁଅ ଝିଅ ଯଦି ଜନ୍ମ ହୁଏ, ବାପା ମାଆ କେବେ ବି ଦୁଃଖ ପ୍ରକାଶ କରିବା କଥା ନୁହଁ, ଆଉ ସେମାନଙ୍କୁ ଶିକ୍ଷିତ କରାନ୍ତୁ। ଶିକ୍ଷିତ କରିକିରି ଉଚ୍ଚ ଶିକ୍ଷିତ କଲେ ସେମାନେ ନିଶ୍ଚୟ ସମାଜରେ ଗୋଟେ ଉନ୍ନତି କରିପାରିବେ, ନିଜେ ନିଜକୁ ହେଉଛି ଗଢ଼ିପାରିବେ, ତୋଳିପାରିବେ, ସାଂସାରିକ ଜୀବନ ହେଉଛି ଭଲ ରହୁଛି କଟେଇ ପାରିବେ। କଥା ସିନା କହିପାରନ୍ତିନି, ହେଲେ ପ୍ରେମର ପରିଭାଷାକୁ ଠାରରେ ଜୀବନ୍ୟାସ ଦେଇଛନ୍ତି ଏହି ନବଦମ୍ପତି। ସାଙ୍କେତିକ ଭାବେ ଭାବର ଆଦାନ ପ୍ରଦାନ କରି ଉଭୟ ଉଭୟଙ୍କ ହେଉଛନ୍ତି ଆହୁରି ନିକଟତର। ଅସୁମାରୀ ସ୍ୱପ୍ନ ସହିତ ଜନ୍ମ ଜନ୍ମାନ୍ତର ଯାଏ ସାଥୀ ହୋଇ ରହିବାକୁ ଦେଉଛନ୍ତି ପ୍ରତିଶ୍ରୁତି। କମଳ ଓ କଳ୍ପନା ଉଭୟ ଉଚ୍ଚଶିକ୍ଷିତ, ଉଭୟ ମେଟ୍ରିକ୍ ପରେ ITI ତାଲିମ ନେବା ସହିତ ବାଙ୍ଗାଲୋରରେ ପାଇଥିଲେ କର୍ମ ନିୟୋଜନ। ସେମାନଙ୍କ ମଧ୍ୟରେ ସାକ୍ଷାତ ଓ ପରେ ପରେ ସୃଷ୍ଟି ହୋଇଥିଲା ପ୍ରେମ ସମ୍ପର୍କ। ଏକଥା ଉଭୟ ନିଜ ନିଜ ଘର ଲୋକଙ୍କୁ ଜଣାଇବା ପରେ ଆୟୋଜିତ ହୋଇଥିଲା କଳ୍ପନାଙ୍କ ସହିତ କମଳଲୋଚନଙ୍କ ଶୁଭ ପରିଣୟ। ଜ୍ଞାତି ପରିଜନଙ୍କ ସମେତ ଉଭୟଙ୍କ ଦିବ୍ୟାଙ୍ଗ ସହପାଠୀ ଓ ସହକର୍ମୀମାନେ ଉପସ୍ଥିତ ରହି ପ୍ରେମ ପରିଣୟର ସାକ୍ଷୀ ପାଲଟିଥିଲେ। ଛୋଟବେଳେ ତାର ପାଟିତନ କିଛି ଫିଟୁନଥିଲା, ସେ ଯାହା ହେଉ ସିଏ କେଉଁଟା ସବୁ ପଢ଼ାପଢ଼ି କରିବ ଭୁବନେଶ୍ୱରରେ, ସେ ଝିଅ ମଧ୍ୟ ମୁକବନ୍ଦି, ଆଉ ସେ ଯାହା ହେଉଛି ଭଗବାନଙ୍କ ପାଖରେ ତାଙ୍କର କେମିତି ତାକୁ ଦେଖୁଛୁ ଆମେ ଯେଉଁ ତାର ପରିସ୍ଥିତି ଭଲ ଶାନ୍ତି, ସେମାନଙ୍କର କଥାବାର୍ତ୍ତା ମଧ୍ୟ ଆମେ ଦେଖିଲୁ ଭଲ ଅଛି ବୋଲିକରି ସବୁ ତାଙ୍କୁ ବାହା କରାହେଇଛି। ମାତ୍ର ସେମାନେ ଭଲ ତାଙ୍କ କଥା ତାଙ୍କେ ଜାଣୁଛନ୍ତି, ଆମେ ମଧ୍ୟ ସେଟା କିଛି ବୁଝିପାରୁନୁ, ଏ ଜିନିଷ ଏମିତି ହେବ ବୋଲି ଆମେ ଜାଣିନଥିଲୁ ମଧ୍ୟ, ତେଣୁକରି ଯାହା ହେଉଛି ଭଲ ଅଛି। ମାତ୍ର ପ୍ରେମ ପାଇଁ ନା ଦରକାର ପଡ଼ିଛି ଭାଷା, ନା ଦରକାର ପଡ଼ିଛି ବାକ୍ ଚତୁରୀ। ଜନ୍ମରୁ ଦିବ୍ୟାଙ୍ଗ କି ଘରର ଦୂରତ୍ୱ ମଧ୍ୟ ଦେଇପାରିନି ବାଧା। ଶାଶ୍ୱତ ପ୍ରେମ ଦୁଇ ପ୍ରେମ ପକ୍ଷୀଙ୍କୁ ସଜାଇଛି ବର ଓ ବଧୁ। କବି ସୂର୍ଯ୍ୟନଗରରୁ ଗଣେଶ ଡାକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।